ଭାଇ ମାନେ ଯୋଉ ଦିନଠୁ ବାବୁସାନ ଭାଇଙ୍କର ଅପକମିଂ ମୁଭିର ଟାଇଟେଲ ଲିକ୍ ହେଇଛି ସେଇ ଦିନଠୁ ମାନେ ଆପଣ ମାନେ ଏତେ ସୁନ୍ଦର ସୁନ୍ଦର ପୋଷ୍ଟର ଗୁଡାକ କ୍ରିଏଟ କରୁଛନ୍ତି ଆଉ ନିଜ ନିଜର ସୋସିଆଲ ମିଡିଆରେ ଅପଲୋଡ କରୁଛନ୍ତି। ଭାଇ କଣ ଆଉ କହିବି। ନବଗୁଞ୍ଜର ଦିବ୍ୟ ରୂପକୁ ନେଇକି ବାବୁସାନ ଭାଇଙ୍କର ଫଟୋକୁ ନେଇକି ଆଉ ସେଇ ଟାଇଟେଲକୁ ନେଇକି ଏତେ ସୁନ୍ଦର ସୁନ୍ଦର ପୋଷ୍ଟର ଗୁଡା କରୁଛନ୍ତି ଭାଇ ମାନେ କୋଉ ପୋଷ୍ଟରକୁ ଆପଣ ମାନେ ଆଉ କହିପାରିବେନି କି ଏଇଟା ଖରାପ ସେଇଟା ଖରାପ। ଭାଇ ସବୁ ପୋଷ୍ଟର ଗୁଡା ଭାଇ ଆପଣ ବାଛି ପାରିବେନି କି କୋଉଗୁଡା ଖରାପ ବୋଲି ସବୁ ଗୁଡା ଭଲ ଏତେ ସୁନ୍ଦର ସୁନ୍ଦର ପୋଷ୍ଟର କରୁଛନ୍ତି ଆପଣ ମାନେ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭାଇ ମାନେ ଟାଇଟଲ ତ ଆସିନି ଆପଣ ମାନେ ଏତେ ସୁନ୍ଦର ସୁନ୍ଦର ପୋଷ୍ଟର ଗୁଡା କରୁଛନ୍ତି ମାନେ ସବୁ ଗୁଡା ଲାଗୁଛି କି ଏଇଟା ଅଫିସିଆଲ ପୋଷ୍ଟର ହେଇଥିବ ସେଇଟା ଅଫିସିଆଲ ପୋଷ୍ଟର ହେଇଥିବ ବାକି ସବୁ ପୋଷ୍ଟର ଗୁଡା ଆପଣ ମାନେ ହିଁ କରୁଛନ୍ତି ସବୁ ଫ୍ୟାନ ମେଡ ପୋଷ୍ଟର ଗୁଡା ଭାଇ ଏତେ ସୁନ୍ଦର କରୁଛନ୍ତି ଆପଣ ମାନେ କଣ ଆଉ କହିବେ ଆପଣ ମାନଙ୍କୁ। ପୁରା ନିଜର କ୍ରିଏଟିଭିଟି ଲଗେଇକି ବାବୁସାନ ଭାଇଙ୍କର ଫଟୋ ଆଉ ନବଗୁଞ୍ଜର ଦିବ୍ୟ ରୂପ ଆଉ ଟାଇଟେଲକୁ ନେଇକି ଓ ଭାଇ ପୁରା ଏତେ ଖୁସି ଲାଗୁଛି ମୁଁ ମାନେ ଖୁସିଟା ଏକ୍ସପ୍ରେସ କରିପାରୁନି ଆପଣ ମାନଙ୍କ ଆଗରେ। ଆଉ ଯୋଉ ଟାଇଟେଲର ମିନିଂ ରଖୁଛନ୍ତି ଆପଣ ମାନେ ନବଗୁଞ୍ଜର ଅର୍ଥ କଣ ପୁରା ପାରାଗ୍ରାଫ ପାରାଗ୍ରାଫ ଲେଖୁଛନ୍ତି ଆପଣ ମାନେ ପୁରା ମିନିଂ ଖାଲି ସେଇ ମାନେ ବୁଝଉଛନ୍ତି ଅନ୍ୟମାନଙ୍କୁ ମିନିଂ ନବଗୁଞ୍ଜର ଅର୍ଥ ଏହା। ଭାଇ ମାନେ ଯୋଉମାନେ ତ ପାରାଗ୍ରାଫ ପାରାଗ୍ରାଫ ଲେଖିକି ଏକ୍ସପ୍ରେସ କରୁଛନ୍ତି କି ଏଇ ନବଗୁଞ୍ଜର ଅର୍ଥ ଏହା ସେମାନଙ୍କୁ ତ ଭାଇ ଅଶେଷ ଅଶେଷ ଧନ୍ୟବାଦ। ଆଉ ମୁଁ କମେଣ୍ଟ ସେକ୍ସନରେ ବି ଆସନ୍ତୁ ଭାଇ ମାନେ ଯୋଉମାନେ ବି ଜାଣିଛନ୍ତି କି ନବଗୁଞ୍ଜର ଅର୍ଥ ଏହା ମୁଁ କମେଣ୍ଟ ସେକ୍ସନରେ ବି ପାରାଗ୍ରାଫ ପାରାଗ୍ରାଫ ଲେଖନ୍ତୁ ମୁଁ ବି ଆହୁରି ମାନେ ଯୋଉମାନେ ବି ପାରାଗ୍ରାଫ ପାରାଗ୍ରାଫ ଲେଖୁଛନ୍ତି ମୁଁ ପୁରା ଶାନ୍ତିରେ ବସିକି ପଢୁଛି। ଆଉ ଯଦି ମୋ କମେଣ୍ଟ ସେକ୍ସନରେ ବି ଲେଖିଥାନ୍ତେ ମିନିଂ ଏକ୍ସପ୍ରେସ କରିଥାନ୍ତେ କି ଏହାର ମିନିଂ ଏହା ତ ଭାଇ ଆହୁରି ଖୁସି ହେଇଥାନ୍ତି ମୁଁ। ତ ଯୋଉମାନେ ବି ଜାଣିଛନ୍ତି ମତେ ଦେଖୁଛନ୍ତି ସେମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆଉ ଆପଣଙ୍କୁ ଲାଗୁଛି କି ନାଇଁ ଏ ସେଇ ମିନିଂ ଜାଣିଛି ତ ତା ପାଖକୁ ସେୟାର କରନ୍ତୁ ଟିକେ ସେ ମୋ ଭିଡ଼ିଓ ଦେଖିକି ମୁଁ କମେଣ୍ଟ ସେକ୍ସନରେ ଲେଖନ୍ତୁ। ନବଗୁଞ୍ଜର ଅର୍ଥ ଟିକେ ଲେଖନ୍ତୁ ଭାଇ ମୁଁ ଜାଣିଛି ବାକି ଆହୁରି ଜାଣିବା ପାଇଁ ଚାହୁଁଛି। ସୋସିଆଲ ମିଡ଼ିଆରୁ ଯାହା ବି ଆପଣମାନେ ଏକ୍ସପ୍ରେସ୍ କରୁଛନ୍ତି କି ୟାର ମିନିଂ ଏହା ସେ ସବୁ ପଢ଼ିକି ଜାଣୁଛି ଆହୁରି ଅଧିକ ଜାଣିବା ପାଇଁ ଚାହୁଁଛି ମୁଁ ଏହା ବିଷୟରେ। ଏଇ ନବଗୁଞ୍ଜର ଅର୍ଥ ମାନେ ମାନେ ଅଲଗା ଅଲଗା ଯିଏ ଯାହା ପ୍ରକାର ଏକ୍ସପ୍ରେସ କରୁଛନ୍ତି ବାକି ସବୁ ଗୁଡା ଠିକ। କିଏ ନାଇଁ କିଏ ମନ ଇଚ୍ଛା ଆସିକି କହିଦେଇ ଭାଇ ଭଗବାନଙ୍କ ବିଷୟରେ ଗୋଟେ ଦିବ୍ୟ ରୂପ ବିଷୟରେ କିଏ କାହିଁ ମନ ଇଚ୍ଛା କହିବ। ଆଉ କିଛି ଜଣ ଅଛନ୍ତି କମେଣ୍ଟ ସେକ୍ସନରେ ଆସି ଭାଷା ଲଗେଇକି ସେଇ ନବଗୁଞ୍ଜର ମାନେ ଛାଡ଼ନ୍ତୁ ସେମାନେ ହେଟର୍ସ ସେମାନେ ଜଳିये ହିଁ ଗୋଟେ ହିରୋର ଫ୍ୟାନ୍ସ ମାନେ ତ ଆଉ ଗୋଟେ ହିରୋ ସେମାନେ କୋଉ ଭଳିଆ ମାଇଣ୍ଡ ସେଟ୍ ଏଗୁଡା କୁହନ୍ତୁ ଆଁ ପ୍ରଥମେ ରାବଣ ଆସିବ ଅନୁଭବ ଭାଇର ତାପରେ ନବଗୁଞ୍ଜରେ ଆସିବ ବାବୁସାନ ଭାଇର ତ ଆମେ ସମସ୍ତେ ମିଶିକି ଓଡ଼ିଶା ବାସୀ ଆମେ ସମସ୍ତେ ମିଶିକି ପ୍ରଥମେ ରାବଣ ମୁଭି ସେଲିବ୍ରେଟ କରିବା ଅନୁଭବ ଭାଇର ତାପରେ ସମସ୍ତେ ମିଶିକିରି ବାବୁସାନ ଭାଇର ନବଗୁଞ୍ଜର ମୁଭି ସେଲିବ୍ରେଟ କରିବା। ଆଉ ମୁଁ ଏଇ ହିରୋର ମୁଁ ସେଇ ମୁଭିର ସେଇ ହିରୋର ମୁଭି ଆସୁଛି ତ ମୁଁ ଟିକେ ଟ୍ରୋଲ କରିଦେବି ମୁଁ କମେଣ୍ଟ ସେକ୍ସନରେ ଭାଷା କହିଦେବି ଯଦି କିଏ ଭଲ କହୁଛି ତ। ଭାଇ ଜଣେ ଗୋଟେ କମେଣ୍ଟ କରିଥିଲେ ମୋ ଭାଇ ଜଣେ ନିଜର ସେଇ ଗୋଟେ ଖରାପ ୱାର୍ଡ ଲେଖିଥିଲେ ଆଉ ସେଥିରେ ନବଗୁଞ୍ଜର ବି ୱାର୍ଡ ଟା ଥିଲା କି ଏଇଟା ଗୋଟେ ଡେସ୍ ଟାଇଟେଲ ହେଲା କଣ ଆଉ କହିବି ଏମାନଙ୍କୁ କୁହନ୍ତୁ। ଆଉ ତ ବାବୁସାନ ଭାଇ ଜଣେ ଫ୍ୟାନ୍ସ ମତେ ଧମକ ଦେଇଥିଲେ କି ତୋ ଚ୍ୟାନେଲ ଉଡେଇ ଦେଇ ସବସ୍କ୍ରାଇବର ନାହାନ୍ତି ଭାଇ ଏତେ ତ ସେଥିପାଇଁ ଯିଏ ଯାହା ପଡ଼ିଲା ଆସିକି କହିଦଉଛି କମେଣ୍ଟ ସେକ୍ସନରେ ସବସ୍କ୍ରାଇବ କରନ୍ତୁ ଭାଇ ମାନେ ଟିକେ ହଁ ଧମକ ଦଉଛନ୍ତି ଆସିକି ପିଲା ଚ୍ୟାନେଲ ଉଡେଇ ଦବୁ ତୋର ତ ଛାଡନ୍ତୁ ଭାଇ ମାନେ ପୋଷ୍ଟର ଗୁଡା ଆପଣ ମାନେ ଦେଖିଛନ୍ତି ନା ନାଇଁ ଏତେ ସୁନ୍ଦର ସୁନ୍ଦର ପୋଷ୍ଟର ଗୁଡା କରୁଛନ୍ତି ଆପଣ ମାନେ ବାକି ଆଉ ବି ଯୋଉ ଟାଇଟେଲ ର ମିନିଂ ରଖୁଛନ୍ତି ଆପଣ ମାନେ ଓ ଭାଇ ଏତେ ସୁନ୍ଦର ଲାଗୁଛି ମତେ ଆଉ କଣ କହିବି ଆପଣ ମାନଙ୍କୁ। ଏବେଠୁ ଏତେ କ୍ରେଜ ବାକି ଯଦି ଟାଇଟେଲ ଆସିଲା ପରେ ଟାଇଟେଲ ଟିଜର ଆସିଲା ପରେ କଣ କ୍ରେଜ ଆଉ ରହିବ ଭାଇ। ଛାଡ ଆଜି ପାଇଁ ଏତିକି ଆଉ କୋଉ ଟପିକ ରେ ଆପଣ ଭିଡିଓ ଦରକାର କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ରାବଣ ମୁଭି ଉପରେ ଭିଡିଓ ଦରକାର ତ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆଉ ଯଦି ଯୋଉ ଅମ୍ଳାନ ଭାଇଙ୍କ ଆସୁଛି ଡେଞ୍ଜର ଦେବଦାସ ସେଇ ମୁଭି ଉପରେ ଭିଡିଓ ଦରକାର ତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଥ୍ୟାଙ୍କ ୟୁ ଫର ୱାଚିଂ ଜୟ ଜଗନ୍ନାଥ ଲଭ୍ ୟୁ ଅଲ୍।